କରୋନାକୁ ପ୍ରତିହତ କରିବା ପାଇଁ କୋରାଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତରେ ଗ୍ରାମବାସୀ ଏବଂ ଗୋପୀନାଥଜୀଉ ସାଂସ୍କୃତିକ କମିଟିର ସହଯୋଗରେ ଆଜି ଗାଁର ନାଳନର୍ଦ୍ଦମାଗୁଡ଼ିକୁ ସଫା କରାଯାଇଛି ଏବଂ ଗାଁର ମୁଖ୍ୟ ରାସ୍ତାରେ ବ୍ଲିଚିଂ ପାଉଡର ଫିନାଇଲ୍ ମଧ୍ୟ ସିଞ୍ଚନ କରାଯାଇଛି। ତେବେ ଏହି କାର୍ଯ୍ୟକୁ କୋରାଇ ଥାନା ଅଧିକାରୀ ରଞ୍ଜିତ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ସାମାଜିକ ଦୂରତ୍ୱ ରକ୍ଷା କରି ସଫାଇ କରାଯାଇଥିଲା। ବ୍ଲକ ପ୍ରଶାସନ ତରଫରୁ ଗତକାଲି ଗାଁ ମୁଖ୍ୟ ରାସ୍ତା ଯଥା ଚଣ୍ଡୀ ଛକରୁ ଆରମ୍ଭ କରି କଚେରୀ ଛକ ପର୍ଯ୍ୟନ୍ତ ଦମକଳ ବାହିନୀ ସାହାଯ୍ୟରେ ସାନିଟାଇଜେସନ୍ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟ ପାଇଁ ପଞ୍ଚାୟତବାସୀ ଧନ୍ୟବାଦ ଜଣାଇଛନ୍ତି। ତେବେ ଗୋପୀନାଥ ସାଂସ୍କୃତିକ କମିଟିର ସଭାପତି ମନମୋହନ ଜେନା ଏବଂ ସମ୍ପାଦକ ମହମ୍ମଦ ଅସ୍କର ଏ ନେଇ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।
କାମ କରୁନାହାନ୍ତି, ଛିଡ଼ା ହେଇଛି କ'ଣ? ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।